ଜଗନ୍ନାଥ ତ ଭିତରେ ପୂଜା ପାଉଛନ୍ତି, କିନ୍ତୁ ତାଙ୍କ ଚାରିପଟରେ ଯୋଉ ବିକାଶ ପାଇଁକି ଆସିଥିଲା ପଇସା, ଏଠି ତ ଏଇ ଘରଟା ଅଧା ହେଇଛି, କ'ଣ ବିକାଶ ହେଇଛି? 3 ଲକ୍ଷ ଟଙ୍କା ଆସିଥିଲା ଆଜ୍ଞା, କିଛି ହେଇନି, କିଛି ହେଇନି, କିଛି ଏଠି ଟଙ୍କା ଠାକୁରଙ୍କ କିଛି ଲାଗିନି, ଯୋଉ ଗଭର୍ଣ୍ଣମେଣ୍ଟ ଧନ ଲେଖା ହେଇଛି ଲେଖା ହେଇଛି ମୂଳରୁ ତ ହେଇନି, ହେଇନାହିଁ, ଘର ହେଇନି, ଖାଲି ହେଇଟା ଟିକେ ରାମ୍ପି ରୂପା ଦେଲେ, ରାମ୍ପି ରୂପା ଦେଇ ସରିଲା। ଦେଖେଇବେ କ'ଣଟା ରାମ୍ପିଛନ୍ତି, କ'ଣ କାମ ହେଇଛି ଦେଖେଇଲୁ? ମାନେ 3 ଲକ୍ଷ ଟଙ୍କାର କ'ଣ କାମ ହେଇଛି? ଆମ ଚାରିପଟର ଉନ୍ନତି ହେବା କଥା କହୁଛେ, କ'ଣ ଓ ସେଇଟା ସଫା ହେଇଛି? ପଛପଟା ସଫା କରିଛନ୍ତି, ଏଥିରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା? ମୁଁ ଏଥିରେ ଆଜ୍ଞା ତ ଏତିକି ତ ନିକା ହେଇଛି, କାହିଁକି ଏଥିରେ 3 ଲକ୍ଷ କ'ଣ ଟଙ୍କା 1000-2000 ଭିତରେ ଖର୍ଚ୍ଚ ହେଇଛି। ମାନେ 1000 ଟଙ୍କା ଖର୍ଚ୍ଚ କରିକି 2000 ଭିତରେ ଆଜ୍ଞା, ଖାଲି ମାଟିଯାକ ଖାଲି ଏଇଟାକ ଟିକେ ଏଇଟାକ ରାମ୍ପି ଦେଇଛି, କଣ୍ଟା ଖୁଣ୍ଟିଯାକ ଆଉ କ'ଣ ଏଥିରେ କେଉଁ କାମ ହେଇଛି? କାହିଁ ହେରା ତ ନଟି ନୁଟା ସବୁ ଅଛି, କେଉଁଠି ମଠ ହେଇଛି, ମଠକୁ ଠାକୁରଙ୍କ ଟିକେ ଆଇଲା କାହିଁ କ'ଣ ହେରା ନାଗିରା ଭଙ୍ଗା ଭଙ୍ଗିରା ସବୁ ରାଜା ଆମେ ଆଗରୁ କରିଥିଲୁ, ଆଉ କାହିଁ କ'ଣ ଠାକୁରଙ୍କ ପଇସାଟା କିଛି ଲାଗିନି। ମାନେ 3 ଲକ୍ଷ ଟଙ୍କା ଆସିଲା, 1000-2000 ଖର୍ଚ୍ଚ କରିଦେଲେ, ବାକି କାହିଁ କାହିଁ ଆଜ୍ଞା, ଖାଲି ଖାଲି ରାମ୍ପି ଦେଇକି ଏତିକି ଆଜ୍ଞା ଦେଖେଇଦେଲେ ସରିଲା, ଆଉ କାହିଁ କାମ କାହିଁ ଆଉ ଲିଭେଇଛନ୍ତି? ସେ ଯେଉଁ ନବୀନ ଓଡ଼ିଶାର ଲୋଗୋଟା ଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶାର ଲିବର୍ଟି ଲିଭେଇଛନ୍ତି, ସେଇଟା ନିଭେଇ ଦେଇଛି, ସେଇଟା ନିଭେଇ ଦେଲେ, ସେଇଠୁ ଏଇ ପତାକାଟା ନେଇଗଲେ, ଏଇଟା ଏଠୁ ଆଣିକିରି ନିଭେଇ ଦେଲେ। 5T ଚିହ୍ନ ଥିଲା କି? 5T ନାହିଁ, ଖାଲି ଶଙ୍ଖ ଚିହ୍ନଟା ଆଜ୍ଞା ଥିଲା ଆଜ୍ଞା। ଆଚ୍ଛା, ଏ ନିର୍ବାଚନ ତ ଲିଭେଇ ହଁ ଆଜ୍ଞା, ହଁ ହଁ ଠିକ୍ ଅଛି। ଆପଣ ଚିହ୍ନଟା ବି ନେଇଯାଇଛି, ସେଠୁ ପଦ୍ମ ଚିହ୍ନଟା ମାରିଥିଲେ, ଏଇଟା ନେଇଗଲେ ପଦ୍ମ ଚିହ୍ନ ବି ନେଇଯାଇଛି। ହଁ, ଆମ ଆପଣଙ୍କର ଟି ସାର୍ଟରେ ଲେଖା ହେଇଛି ବିଜୁ ଯୁବବାହିନୀ, ହଁ, ମାନେ ଏଇଟା ଆପଣ କେଉଁଠୁ ଆଣିଥିଲେ? ଏଇଟା ମୋତେ ଦେଇଥିଲେ କେବେ? ଏଇଟା ହିନ୍ଦଳକରରେ ଯାଇଥିଲି, ଯେ ହିନ୍ଦଳକରରେ ଯାଇ ଆଣିଥିଲି, ଯାଇଥିଲି। ବିଜୁ ଯୁବବାହିନୀ ଆଉ ଅଛି ଯେଉଁ ଜାଣିଛନ୍ତି? ନାହିଁ, ଯାହା ହେଲେ ଏଇଟା ଅଛି ଯେ ପିନ୍ଧି ଯାଇଛି ଆଉ। ବିଜୁ ଯୁବବାହିନୀ କିନ୍ତୁ ଆଉ ନାହିଁ, ଗଞ୍ଜିଟା ଆପଣଙ୍କ ପାଖରେ ଅଛି, ହଁ। ଏବେ ସେମିତି ଆମ ଓଡ଼ିଶା ନବୀନ ଓଡ଼ିଶାରେ ବ୍ୟାଗ୍ ଦେଉଛନ୍ତି, ହଁ, ବ୍ୟାଗ୍ ଆଣିଛନ୍ତି ଆପଣ? ବ୍ୟାଗ୍ ପାଇଛି, ବ୍ୟାଗ୍ରେ ତ ସେତେ ଚିହ୍ନ ଥିବ? ଚିହ୍ନ ଅଛି, ଚିହ୍ନକୁ ଲିଭେଇବା ପାଇଁ କହୁଛନ୍ତି କି? ମୋତେ ଆଜ୍ଞା କେହି କହିନାହାନ୍ତି କି ମୁଁ ବ୍ୟାଗ୍ ଆଜ୍ଞା ବାହାର କରିନି, ବ୍ୟାଗ୍ଟା ଆଣିକି ଥୁଆ ହେଇଛି ଘରେ, ବ୍ୟାଗ୍ ଥୁଆ ହେଇଛି, ହଁ ଆଜ୍ଞା। ଯେଉଁ ବିକାଶ ପାଇଁକି କୋଟି କୋଟି ଟଙ୍କା ଆସୁଛି, ମାନେ ଗ୍ରାମାଞ୍ଚଳର ବିକାଶ ହେବ, ପ୍ରତି ପଞ୍ଚାୟତର ହେବ, ହେଉଛି ଆପଣଙ୍କ ଏଇ ଅଞ୍ଚଳ ଦେଖି ଆଜ୍ଞା, ଏଇ ଯେଉଁ କି ଯେତେ ଆଜ୍ଞା ପଞ୍ଚାୟତକୁ ଆଉଛି, ପଞ୍ଚାୟତରେ କେଉଁ କାମ ହେଉଛି? କେଉଁ ପଞ୍ଚାୟତରେ ହେବ? କୋଟି କୋଟି ହେଲେ କାହିଁ ହେଉଛି? ଆଇଛି ଆଜ୍ଞା, ଏଠି କାମ ଆଇଛି ଆଜ୍ଞା, ଆଇଛି କାହିଁ କ'ଣ ହେଇଛି ଆଜ୍ଞା? ଆପଣଙ୍କ ପୂର୍ବରୁ ଆମେ ଦେଖି ଆସିଲୁ ରାସ୍ତା କଡ଼ରେ, ଆଉ ଗୋଟେ ବି ବୋର୍ଡ ମରାଯାଇଛି, ସେଠି ବି 3 ଲକ୍ଷ, ସେଠି ତ କିଛି କାମ ବି ହେଇନି। ଏଇଠି ତ ଆଜ୍ଞା ଆପଣ ତ ଆଖିରେ ଦେଖୁଛନ୍ତି ଏଇଭଳିଆ କାମ ହେଇଛି, ତା ବୋଲେ ଆଉ ମୁଁ କ'ଣ ଆପଣଙ୍କୁ ଆଉ ଅଧିକ କହିବି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।